ପରିଚୟ ଦେବେ। ନମସ୍କାର, ମୁଁ ଚିରସ୍ମିତା ସେଠୀ, କାହ୍ନୁଚରଣ ନୋଡାଲ ବିଦ୍ୟାପୀଠର ସଂସ୍କୃତ ଅଧ୍ୟାପିକା। ଆମର ଆଜି ଆଜି ଯୋଉ ମ୍ୟାଡାମ, ଆପଣଙ୍କର ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହଉଛି, ଏହା ଉପରେ ଆପଣ କଣ ମତ ରଖିବେ? ଏଇଟା ଗୋଟେ ସୁନ୍ଦର ପ୍ରୟାସ ସରକାରଙ୍କ ଦ୍ଵାରା। ଏଥିରେ ଆମର ତିନୋଟି ପାଭିଲିୟନ ରହିଛି, ଆପଣ ଯେମିତି ଦେଖିଥିବେ। ମୋରି ହଉଛି, ମୋର ତା ଭିତରୁ ଗୋଟେ ହଉଛି ସୃଜନାତ୍ମକ ବିକାଶ ପାଇଁ ଗୋଟେ ରହିଛି ଆମର ସାହିତ୍ୟ ସୃଜନୀ, ଯୋଉଥିରେ ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି। ଆମେ ଯେମିତି ଜାଣିଛେ କି ଭାଷା ହଉଛି ଆମର ଭାବର ମାନେ ଆଦାନ ପ୍ରଦାନର କେବଳ ମାଧ୍ୟମ ନୁହେଁ, ଆମର ବିଚାର ରଖିବାର ଆଉ ବୌଦ୍ଧିକ ସ୍ତରର ଯୋଉ ଆମେ ଚିନ୍ତା କରୁଛେ ବା ଆମ ଆଖପାଖ ସମାଜ ହଉ ଆଉ ଆମର ଦେଶ ବିଦେଶର ଯୋଉ ବିକାଶ ହଉଛି, ତା ଭିତରେ ଆମର ଆଦାନ ଯୋଉ ଭାବ ଅଛି, ସେଟାକୁ ଆମେ ଆଦାନ ପ୍ରଦାନ କରିବା, ଆମ ନିଜର ବିଚାର ରଖିପାରିବା। ଆଉ ତା ଦେହରେ ଦି ଚାରୋଟି ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି, ଯେମିତି କି ସାହିତ୍ୟ ରହିଛି, ଓଡିଆ ଭାଷା, ହିନ୍ଦୀ ଭାଷା, ସଂସ୍କୃତ ଭାଷା, ଆଉ ଗୋଟେ ରହିଲେ ଆମର ଇଂଲିଶ ଭାଷା, ଇଂରାଜୀ ଭାଷା। ମୋର ରହୁଛି ସଂସ୍କୃତ ଭାଷା। ଯେମିତି ସାହିତ୍ୟ ଆମକୁ କଣ କରେ ନା ଆମର ବିଭିନ୍ନ ପ୍ରକୃତି ସାଥିରେ ଯୋଡିକି ରଖିଥାଏ। ସେହିପରି ରାଜକୀୟ ଭାଷା ଯେହେତୁ ହେଇନି, କିନ୍ତୁ ମାନ୍ୟତା ଭାବରେ ଆମେ ମାନୁଛେ, ହିନ୍ଦୀ ଭାଷା ମଧ୍ୟ ରହିଛି। ସେମିତି ସଂସ୍କୃତ ଭାଷା ହଉଛି କଣ ନା ଯେମିତି ଶିକ୍ଷା ଆମକୁ କଣ କରେ, ବୌଦ୍ଧିକ ଜ୍ଞାନର, ଛାତ୍ର ମାନଙ୍କର ବୌଦ୍ଧିକ ସ୍ତରର ବିକାଶ କରେଇଥାଏ, କିନ୍ତୁ ସଂସ୍କୃତ କଣ କରିଥାଏ, ଆମକୁ ନୈତିକ ମୂଲ୍ୟ ଶିଖେଇଥାଏ। ଏ ଯୋଉ ମ୍ୟାଡାମ, ଯୋଉ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହଉଛି, ଯୋଉ ବର୍ତ୍ତମାନ ସରକାର ବହୁତ ସୁନ୍ଦର କଥା। ଆମେ ପ୍ରଥମେ କହିଛନ୍ତି, ଯେତେବେଳେ ନିଜ ଭାଷାକୁ ବଞ୍ଚେଇ ରଖିଲେ ଆମେ ନିଜ ଦେଶକୁ ବଞ୍ଚେଇ ପାରିବା। ତ ଯେତେବେଳେ ଆମେ ନିଜ ଭାଷା ବିଷୟରେ ଜାଣିନେ, ଆମର ଐତିହାସିକ ପୁରାଣ କେତେଟା ଅଛି ଜାଣିନେ, ଆଉ ଆମର ସଂସ୍କୃତି ପରମ୍ପରାକୁ ନିଜେ ଆମେ ଭୁଲି ଯାଉଛେ, ତାହେଲେ ସେତେବେଳେ ଆମେ ଆମ ଓଡିଶାର ବିକାଶ କେମିତି କରିପାରିବା? ତ ପ୍ରଥମେ ନିଜର ଭାଷାର ଉନ୍ନତି କରିବା, ତାପରେ ଆମ ନିଜ ଦେଶ ପାଇଁ ବିକାଶର ସାଧନ ନିଶ୍ଚୟ ଭାବରେ ହବ। ମୁଁ ଶୁଭଶ୍ରୀ ସ୍ଥିତପ୍ରଜ୍ଞା ଦାସ, ପିଏମ ଶ୍ରୀ କାହ୍ନୁଚରଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ଆଜି ଯୋଉ ମ୍ୟାମ, ଆପଣଙ୍କ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହଉଥିଲା, ଏହାକୁ କଣ ମତ ରଖିବେ? ପିଏମ ଶ୍ରୀ ଉତ୍ସବ ଆମର ବିଦ୍ୟାଳୟ ପିଏମ ଶ୍ରୀ ସ୍କିମରେ ଅନ୍ତର୍ଭୁକ୍ତ ହେଇଛି। ଓଡିଶାର ଯେତେ 462 ସ୍କୁଲ ମଧ୍ୟରୁ ଏହା ଗୋଟେ ଅନ୍ୟତମ। ଆଉ ଏଇ ମାଧ୍ୟମରେ ପିଲାମାନଙ୍କର ଖାଲି ଶିକ୍ଷାଗତ ବୃଦ୍ଧି ହଉନି, ଏମାନଙ୍କର ଆମର ଦେଶ ପ୍ରେମ ଭାବ, ନୀତି ମୂଲ୍ୟ ଆଉ ସୃଜନଶୀଳତା ଆଉ ସବୁ କୌଶଳୀ ହେବାର ଗୋଟେ ମାଧ୍ୟମ ହେଇଥାଏ। ଆଜି ଯୋଉ ପିଲାମାନଙ୍କ ଦ୍ଵାରା ବିଭିନ୍ନ ପ୍ରଯୁକ୍ତି କ୍ଷେତ୍ରରେ ଯୋଉ ପ୍ରୋଜେକ୍ଟ ମାନ ଅନୁଷ୍ଠିତ ହଉଥିଲା, ଏହା ଆଗାମୀ ଦିନରେ ପିଲାମାନଙ୍କୁ କଣ ସହାୟକ ହେବ? ନିଶ୍ଚିତ ଭାବରେ ଏଥିରୁ ପିଲାମାନେ ତାଙ୍କର ମାନେ ଟେକ୍ନୋଲୋଜି ଉପରେ ଆଉ ଯାହା ଅଛି ଆମର ଏଗ୍ରିକଲଚର ଉପରେ ଆଉ ସ୍ୱଚ୍ଛତା ଉପରେ ତାଙ୍କର ଆଇଡିଆ ଆସିଯିବ।